ଭାଇ ଏରା କୋଉ ମାଛ? ସମୁଦ୍ରରୁ ଆଣିଛି ପା। ସମୁଦ୍ରରୁ? ସମୁଦ୍ର ମାଛ। ଭାଇ ସମୁଦ୍ର ମାଛ? ହଁ। ତାହେଲେ ଆଜି ଖାଇବାରେ ବହୁତ ପୁରା ଟେଷ୍ଟ ଆସିଯିବ ଆଉ। ପୁରା ମଜା ଆସିଯିବ। ହଁ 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 ଚାଲ ଚାଲ। ହାତରେ ବାଜିବ ଗୋଳିଲାଣି। ପକୋଡ଼ା ପାଉଡର। ଲଙ୍କା ଗୁଣ୍ଡ। ଦେଶୀ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ। ଚାଟ ମସଲା। ସ୍ପେଶିଆଲ ମସଲା। ଧଳା ରାଶି। ଟିକେ ପଛକୁ ଦେନି ପଛକୁ ବଡ଼ କାଟା ଭାଙ୍ଗୁନି। ଅଦା ରସୁଣ ବଟା। ସମସ୍ତ ଦ୍ରବ୍ୟକୁ ପକାଇ ଏବେ ଦେବା ଗୋଳାଇ।
ମୁଣ୍ଡ ପୁରା କୁଡ଼କୁଡ଼ ହେଉଛି, ବହୁତ ଟାଣ ବି।